ଏ ନାରୀ ବି କଣ ହଉଛନ୍ତି କି? Hello guys, welcome to my mini vlog. ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ସକାଳୁ ସକାଳୁ ବାବାଙ୍କ ସହିତ ପଳେଇଥିଲି ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ ଯାଇକିନା କ୍ଲାସ୍ ସାରିଥିଲି। କ୍ଲାସ୍ ସାରିକି ଆସିଲା ବେଳକୁ ବାଟରେ ଦେଖିଲି ମୁଁ ଏତେ କ୍ୟୁଟ୍ କ୍ୟୁଟ୍ ଘୁଷୁରୀ ଛୁଆ ସବୁ। ମୋ ମନରେ ଉତ୍କଣ୍ଠା କହିଲେ ନ ସରେ। ତାପରେ ଘରକୁ ଆସିକି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଥିଲି। ତାପରେ ମୁଁ ଖାଇଲି ବରା, ଇଟିଲି ଆଉ ତରକାରୀ, ଯୋଉଟା କି ମତେ ସକାଳୁ ସକାଳୁ ଖାଇବା ବଢିଆ ଲାଗେ, ଖାସ କରି ଇଟିଲି ତରକାରୀ ଆଉ ଦହିବରା। ତାପରେ ମୁଁ ଏଠି ନଳି ଖାଇ ଖାଇ କଣ ଭାବୁଛି, ମୁଁ ନିଜେ ବି ଜାଣିନି। ତାପରେ ମମି, ମୁଁ, ମାମୁନିରେ ସବୁ ବାହାରିଲୁ ଖାଇବା ଯିବା ପାଇଁ। ଆଉ ଖାଇବାକୁ ତ ଗଲେ ଆଉ କଥା ସଇଲା, ଆଉ ଖୁସି କହିଲେ ନ ସରେ। ତାପରେ ଭିଉ ଏନ୍ଜୟ କରିକି ମୁଁ ପଳେଇଥିଲି ଖାଇବା ପାଇଁ। ଖାଇବାରେ କଣ ଅଛି ତ ଆପଣ ଦେଖିପାରୁଥିବେ। ପେଟ ଭରା ମୁଁ ଖାଇଥିଲି, ଯେହେତୁ ଆଜି ଦରଜଙ୍କର ସପ୍ତାହ ବସ୍ତ୍ର। ତାପରେ 4ଟା ବେଳେ ପଳେଇଥିଲି ମୁଁ ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ ସାରି ଆସିଲା ବେଳକୁ, ଯେହେତୁ ଆଜି ଅଗିରା ପୂର୍ଣ୍ଣିମା ଥିଲା, ସବୁ କ୍ଲବ ପିଲା, ଛୋଟ ଛୁଆ ମିଶି ସବୁ ଆସିଥିଲେ ନବା ପାଇଁ ପରିବା ସମସ୍ତଙ୍କ ଘରୁ। ଖୁଡି ନେଇକିନା ଦେଇଦେଇଥିଲେ, ତାପରେ ମାମୁନି ନେଇକି ପରିବା ଦେଇ ଦେଇଥିଲା। ତାପରେ ମୁଁ ଏଠି କଣ ପାଇଁ ଏମିତି ଖୁସିରେ ନାଚୁଛି, ମୁଁ ନିଜେ ବି ଜାଣିନି କଣ ହଉଛି ମୋର। ଏଠି ସାଇ ବେଟା ଆମର ବସିଛନ୍ତି, ମାମୁନି ଆମର ଠିଆ ହେଇଛନ୍ତି, ମମି ଆମର ଠିଆ ହେଇଛନ୍ତି। ତାପରେ ରାତିରେ ଆଜି ସବୁ ମୋର ଡ୍ୟୁଟି ରୁଟି କରିବା। ରୁଟି କରିସାରିକି ରୁଟି ତରକାରୀ, ତା ସହିତ ସମସ୍ତଙ୍କ ଘରୁ ଯାହା ଭୋଗ ଆଜି ଆସିଥିଲା, ତାକୁ ମୁଁ ଖାଇ ଦେଇଥିଲି। ଏଥିରେ ଆଜି ମୋ ସାଙ୍ଗମାନେ, ଟାଟା।